ପାରାଦୀପ ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖ ଓ କମ୍ପାନୀର ରେଳ ଧାରଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ଧାରଣାରେ ବସିଲା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ଆଠ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ତେବେ ପିଆଇସିଟି କମ୍ପାନୀରେ ଠିକାଦାର ଅଧୀନରେ ଦୀର୍ଘ ଦିନ ହେବ ଶ୍ରମିକମାନେ କାର୍ଯ୍ୟ କରିଆସୁଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଶ୍ରମ ଆଇନ ନିୟମରେ ସେଭଳି କୌଣସି ସାହାଯ୍ୟ ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତେବେ କିଛିଦିନ ତଳେ ବିନା କାରଣରେ 6 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ୟୁନିୟନ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ସକାଳୁ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କେବଳ ଶ୍ରମିକ ଛଟେଇ ନୁହେଁ, ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା, ଇପିଏଫ୍ ଇଏସ୍ଆଇ ନ କାଟିବା, ଦରମା ଠିକ୍ ସମୟରେ ନ ମିଳିବା, ଏଭଳି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ତେବେ କମ୍ପାନୀ, ୟୁନିୟନ ଓ ପ୍ରଶାସନ ଭିତରେ ଏହାକୁ ନେଇ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ କମ୍ପାନୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ଉପରେ କମ୍ପାନୀ ଦୃଷ୍ଟି ଦେଇ ନିର୍ଯାସ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଏଇ ଯେଉଁ 6 ଜଣ ପିଲା ବସିଛନ୍ତି, ବିନା କାରଣରେ ସେମାନଙ୍କୁ ବସେଇ ଦିଆଯାଇଛି। ତାଙ୍କର କହିବା କଥା ଯେ ତାଙ୍କର ଜଣେ କ୍ୟାପ୍ଟେନ୍ ସାହୁକୁ ଏ ପିଲାମାନେ ବିସମ୍ମାନ କରିଛନ୍ତି, ତାର ପ୍ରମାଣପତ୍ର କିଛି ନାହିଁ। ଆମେ କ୍ୟାପ୍ଟେନ୍ ସାହୁଙ୍କ ସହିତ କଥାବାର୍ତ୍ତା ହେଲୁ, କ୍ୟାପ୍ଟେନ୍ ସାହୁ ମନା କଲେ ଯେ ନାଇଁ ନାଇଁ ଏସବୁ ଜିନିଷ କିଛି ନାହିଁ, ଏ ପିଲାମାନେ କିଛି କରିନାହାନ୍ତି। କିନ୍ତୁ ତାଙ୍କୁ ସେ ଜବରଦସ୍ତ ଭାବରେ ପିଲାଙ୍କୁ ବସେଇକି ରଖିଲେଣି, ଆଜିକି 3 ମାସ ହେବ ଏ ପିଲାମାନେ ବସିଛନ୍ତି, 6 ଜଣ ପିଲା ବସିକି ରହିଛନ୍ତି। ଦ୍ୱିତୀୟତଃ କଥା ହେଉଛି, ଇଏ ପିଲାମାନେ ଯେତେ ପିଆଇସିଟିରେ କାମ କରୁଛନ୍ତି, ୟାଙ୍କର କୌଣସି ଦରମା ଠିକ୍ ଟାଇମ୍ରେ ପେମେଣ୍ଟ ହେଉନି। ଏଏସ୍ଆଇ, ଇପିଏଫ୍ ଏଗୁଡ଼ାକ ସେ କାଟିକି ରଖୁଛି, ପଇସା ପାଉଛନ୍ତି ଏମ୍ପ୍ଲୟର କଣ୍ଟ୍ରାକ୍ଟରକୁ ଦେଉଛି, କିନ୍ତୁ କଣ୍ଟ୍ରାକ୍ଟର ତାଙ୍କ ଖାତାକୁ ଭରଣ କରୁନାହିଁ। ଏଠି ଧାରଣା ଯେଉଁ ଶ୍ରମିକ ଭାଇମାନେ ଦେଇଛନ୍ତି, ଏହାର କାରଣ ହେଉଛି ଏଠି ପିଆଇସିଟି କର୍ତ୍ତୃପକ୍ଷ ଏବଂ ଏଠାକାର ଯେଉଁ ଠିକାଦାରମାନେ, ଏମାନେ ଭାରତ ସରକାରଙ୍କର ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ କାନୁନ ଅଛି, ସେ ସମସ୍ତ ଆଇନ କାନୁନକୁ ଉପେକ୍ଷା କରି ଶ୍ରମିକମାନଙ୍କୁ ନିର୍ଯାତିତ କରୁଛନ୍ତି, ସେମାନଙ୍କର ଉପଯୁକ୍ତ ପାରିଶ୍ରମିକ ଦେଉନାହାନ୍ତି, ଯେତେବେଳେ ଇଚ୍ଛା ସେତେବେଳେ କାର୍ଯ୍ୟରୁ ବାହାର କରୁଛନ୍ତି। କୌଣସି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947, ବୋନସ ଆକ୍ଟ 1965 ଏବଂ ମିନିମମ୍ ୱେଜେସ୍ ଆକ୍ଟ ଯାହା ବି ଅଛି, ଏ ସମସ୍ତ ନିୟମକୁ ସେ ଉଲ୍ଲଂଘନ କରୁଛନ୍ତି। ଅନ୍ୟାୟ ଭାବରେ ଜଣେ ଶ୍ରମିକକୁ ବାହାର କରିବାକୁ ହେଲେ ତାକୁ ନୋଟିସ୍ ଦେବା କଥା ଏବଂ ତାକୁ ଇନକ୍ୱାରି କରା ଡୋମେଷ୍ଟିକ ଇନକ୍ୱାରି କରାଯିବା କଥା। ଇନକ୍ୱାରି କରାଯାଇକି ତା'ର ତଦନ୍ତ କରିସାରିବା ପରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାପରେ ତାକୁ କାର୍ଯ୍ୟରୁ ବାହାର କରାଯିବା କଥା।